एव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସାଙ୍ଗମାନେ, ଆଜିର ଆଲୋଚ୍ୟ ବିଷୟ ଶାନ୍ତ ରୁହନ୍ତୁ। ଧନ ସମ୍ପତ୍ତି ଆଉ ବୟସ ମନୁଷ୍ୟକୁ ବଡ କରି ନଥାଏ। ଅସଲ ବଡ ଲୋକ ତ ସିଏ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ, ଯାହା ମଣିଷକୁ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଥାଏ। ପାହାଡ ଉପରେ ବସି ଏକା ତପସ୍ୟା କରିବା ସହଜ, କିନ୍ତୁ ସମସ୍ୟାରେ ରହି ପରିବାର ଭିତରେ ଶାନ୍ତି ବଜାୟ ରଖିବା ବହୁତ କଷ୍ଟ ଓ ଏହା ହିଁ ପ୍ରକୃତ ତପସ୍ୟା। କିଏ ତୁମର ପ୍ରଶଂସା କଲେ, କିଏ ତୁମକୁ ନିନ୍ଦା କଲେ, ସେସବୁ ଶୁଣନି। ଜାଣି ରଖ, ଲୋକଙ୍କ କଥାରେ ଲୁହା କେବେ ସୁନା ହେବନି। ଅନ୍ୟମାନଙ୍କ ଉପରେ ଭରସା ରଖିଲେ ନିଜେ ଦୁର୍ବଳ ହୋଇ ପଡ଼ିବ। ନିଜ ଉପରେ ଭରସା ରଖିଲେ ହିଁ କଷ୍ଟକର କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଯିବ। ଧନ ଧନ ମନ, ସୁନ୍ଦର ଅସୁନ୍ଦର, କଳା ଗୋରା, ଭେଦ ଭାବ, ଗର୍ବ ଅହଙ୍କାର, ମୋର ତୋର, ମୋର ତୋର, ଧନୀ ଗରିବ, ଲୋଭ ମୋହ ମାୟା, ସବୁର ଶେଷ ଠିକଣା ଛଅ ଖଣ୍ଡ ବାଉଁଶ। ଶେଷରେ ପରିବାର, ବନ୍ଧୁ, ଆତ୍ମୀୟ ପଚାରିବେ, ଆଉ କେତେ ସମୟ ଲାଗିବ? ବିଧି ମୁତାବକ କର୍ମ ପାଇଁ ମଧ୍ୟ ସମୟର ଅଭାବ। ସବୁଠାରୁ ବଡ କଥା ହେଲା, ସାମାନ୍ୟ ଅସ୍ଥି ଖଣ୍ଡେ ପାଇଁ କୁଟୁମ୍ବ ସଦସ୍ୟଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ। କିଏ କହିବ ମୁଁ ବଡ ପୁଅ, ରଖିବି ନାହିଁ। ଆଉ କିଏ କହିବ ମତେ ଡର ଲାଗୁଛି। ଆଉ କିଏ କହିବ ମୁଁ ପାରିବି ନାହିଁ। ଏଥିରୁ ପ୍ରମାଣିତ, ଏହି ଦୁନିଆରେ କେହି କାହାର ନୁହେଁ। ସମସ୍ତେ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢିଥାନ୍ତି, ଆବଶ୍ୟକ ପଡ଼ିଲେ ଭୁଲି ଯାଆନ୍ତି। ଜୟ ଜଗନ୍ନାଥ।